କେମିତି ଓଡ଼ିଶା ସରକାର ମାଆ କୁ ସମ୍ମାନ ଦେଉଛି ମୁଁ ଜାଣିପାରୁଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯଦି କୋଡିଏ ବର୍ଷ ଓଡ଼ିଶା ସରକାର ଶାସନ କରୁଛି ତାହେଲେ କିପରି ସୁଶାସନ ଦେଇପାରୁନି ଆମର ମୌଳିକ ସୁବିଧା ରୁ ବଞ୍ଚିତ ହେଉଛନ୍ତି ଗାଁ ଗାଁ ଗାଁର ଲୋକ ଆଜ୍ଞା ସତ୍ୟବାନ ବାବୁ ଆପଣ ସାଧାରଣ ଲୋକଙ୍କ ସ୍ୱର ଭାବରେ ଏ ପ୍ରସଙ୍ଗ ଉଠେଇଛନ୍ତି ଦର୍ଶକ ବନ୍ଧୁ ଗତ ପାଞ୍ଚ ତାରିଖରେ ପଞ୍ଚାୟତିରାଜ ଦିବସ ଥିଲା ସ୍ୱର୍ଗତ ବିଜୁବାବୁଙ୍କର ଜୟନ୍ତୀ ଇଏ ଅବସରକୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ବାର୍ତ୍ତା ଦେଲେ ସେଥିରେ ଲୋକମାନେ ଖୁସିରେ ଅଛନ୍ତି ବୋଲି କହିଲେ କାହିଁକି ଖୁସିରେ ଅଛନ୍ତି ବୋଲି କହିଲେ ସେଥିରୁ ଗୋଟିଏ ବିଷୟ ଥିଲା ଯେ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚୁଛି ଘରେ ଘରେ ଇଏ ବନ୍ଧୁ जो प्रसंग ढेकाना उठेले जो चित्र गणमाम देखा मा मौसमी मान गराठिया धरिकी लंबा रास्ता माइल माइल चलिक पीवा पा रे आज सत्य ना नाई गणमामर पृष्ठा कह ची इलेक्ट्रोनिक गणमाम कौच ଯଦି ଖରାଦିନ ଆସୁ ଆସୁ ଆମର ମା ମାଉସୀମାନେ ଗରାମଠିଆ ଧରିକି ଲମ୍ବା ରାସ୍ତା ଚାଲୁଛନ୍ତି ତା ମାନେ ହେଲା ଯେଉଁ କଥା ପଞ୍ଚାୟତିରାଜ ବିଭାଗର କାମ ଯେଉଁ କଥା କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଲେ ଲୋକ ଖୁସି ଏଇଥିପାଇଁ ଅଛନ୍ତି କାରଣ ତାଙ୍କ ପାଖରେ ପାଣି ପହଞ୍ଚୁଛି ତାଙ୍କ ଘରେ ବିଜୁଳି ପହଞ୍ଚିଛି से को पक्का घर ये तो टी मुख्य मुद्दा थिला। पंच रे गत ओडिशार लोक एथि पई खुशी अछंती जो बंधु रु फोन कले से कहिबा कथा नाही पीबा ही पीवा मिलिला ना नमिवा कारण लंबा रास्ता माँ को चालेबा पई पड़ू ये तो विषय ଓଡ଼ିଶାର ଲୋକମାନେ ଗ୍ରାଉଣ୍ଡ ଜିରୋରେ ବିତର୍କ କରୁଛନ୍ତି ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁ ଯେଉଁ ପ୍ରସଙ୍ଗ ସରକାର ଶୀର୍ଷରେ ଲୋକ ଥିବା କହିଲେ ତାକୁ ତ ସବୁ ଗଣମାଧ୍ୟମ ଦେଖାଇଲେ କିନ୍ତୁ ଆମେ ଗତ ସପ୍ତାହରେ ପାଞ୍ଚ ତାରିଖ ଯେଉଁ କହିଲେ ମୁଖ୍ୟମନ୍ତ୍ରୀ ତା ସାଙ୍ଗେ ସାଙ୍ଗେ ଆମେ ଗ୍ରାଉଣ୍ଡ ଜିରୋରୁ ପିଇବା ପାଣିର ବିଷୟ କ'ଣ ଅଛି ଲୋକମାନଙ୍କ ଦ୍ୱାରା ରିଭ୍ୟୁ କରିବା ପାଇଁ ସମୀକ୍ଷା କରିବା ପାଇଁ ଚେଷ୍ଟା କରିଛୁ ଯେଉଁ ବନ୍ଧୁ ଢେଙ୍କାନାଳରୁ କହିଲେ ନିଶ୍ଚିତ ଭାବରେ ପିଇବା ପାଣି ଖରାଦିନ ଆର ଯେଉଁ ସମସ୍ୟା ଅଛି ଆପଣ ଢେଙ୍କାନାଳର କଥା କହିଲେ ସାରା ଓଡ଼ିଶାର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଆମେ ପ୍ରସଙ୍ଗ କରିବୁ ବୋଧହୁଏ ଆପଣଙ୍କର କ୍ଷୋଭ ଆପଣ ଯେଉଁ ପ୍ରକାଶ କରୁଥିଲେ ଆପଣଙ୍କର ଅପେକ୍ଷା ଗଣମାଧ୍ୟମ ଏ ପ୍ରସଙ୍ଗକୁ ଦେଖାଉ ଆମେ ପ୍ରତିଶ୍ରୁତି ଦେଉଛୁ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ଆହୁରି ଗୁରୁତ୍ୱର ସହିତ ଉଠାଇବୁ